ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ପ୍ରସାରିଣୀ ଆସିଗଲି ଆଜି ଏକ ନୂଆ ରେସିପି ନେଇ। ତା ହେଉଛି ମଟନ୍, ମଟନ୍ କଷାକୁ ମଟନ୍ ଝୋଳ, ତା ସହିତ ଚକୁଳି ପିଠା, ଉଷୁନା ଭାତକୁ ସାଲାଡ଼। ଆହା, ଏଇଟା ତ ପୁରା ଜମିଯିବ। ଶୁଣିଲେ ତ ମୁହଁରୁ ପାଣି ଆସିଗଲା। ଦେଖନ୍ତୁ ମୁଁ କ'ଣ ବନେଇଛି। ଏଥିପାଇଁ ମୁଁ କ'ଣ କରିଥିଲି ନା, ମଟନ୍କୁ ନେଇକି ଭଲ ଭାବରେ ଧୋଇ ଦେଇଥିଲି। ତାକୁ ମ୍ୟାରିନେଟ୍ କରିବା ପାଇଁକି ଦେଖନ୍ତୁ ଏତିକି ମାତ୍ରା ନେଇଥିଲି ଦହି, ତା ସହିତ ଦୁଇଟି ରିଙ୍ଗ ସାଇଜ୍ର ପିଆଜ କାଟି ଦେଇଥିଲି, ଦୁଇଟି କଞ୍ଚା ଲଙ୍କା ବାସ୍ନା ପାଇଁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଗୁଡ଼ିକ ସବୁ ନେଇଯାଇଥିଲି। ଏସବୁ ଦେଖୁଛନ୍ତି, ଏଇଟା ସବୁ ମସଲାରେ ତେଲରେ ପଡ଼ିବ। ଏଇ ପିଆଜ, ରସୁଣ, ଅଦା ଯେଉଁ ରହିଲା, ତା ଦେହରୁ ଚୁନ ଚୁନ ହେଇ କାଟିକି ତେଲରେ ଭଜା ହେବ। ଆଉ ରସୁଣ ଅଦାର ପେଷ୍ଟ ବନା ହେଇକି ମସଲାରେ ପଡ଼ିବ। ଆଳୁ ତାକୁ ମୁଁ କଞ୍ଚା ପକେଇବି। ମ୍ୟାରିନେଟ୍ ଷ୍ଟାର୍ଟ କରିଦେବା। ମ୍ୟାରିନେଟ୍ ପାଇଁକି ମୁଁ କ'ଣ କଲି ନା, ମଟନ୍ରେ ରିଙ୍ଗ ସାଇଜ୍ର କଟା ହେଇଥିବା ଦୁଇଟି ପିଆଜ, ଦୁଇଟା କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ପିଞ୍ଚ ଅଫ୍ ଜିରା ପକେଇଦେଲି। ଲୁଣ ପକେଇ ଗୋଳେଇକି ତାକୁ 30 ମିନିଟ୍ ପାଇଁ ରଖିଦେଲି। ତାପରେ ଗୋଟେ କଡ଼େଇ ବସେଇଦେଲି। ଯେମିତି ତାତି ଗଲା, ତେଲ ପକେଇଦେଲି। ଯେତେ ଗୋଟା ମସଲା, ଯେମିତିକି ଗୋଲମରିଚ, ଡାଲଚିନି, ଗୁଜୁରାତି, ଏଗୁଡ଼ିକ ସବୁ ପକେଇଦେଲି। ତାପରେ ପିଆଜ, କାଟିକି ରଖିଥିବା ପିଆଜ ପକେଇକି ଯେମିତି ବ୍ରାଉନ୍ କଲର୍ ହେଇଗଲା, ସେଥିରେ ମୁଁ ପ୍ରଥମେ ପକେଇଲି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଧୀମା ଆଞ୍ଚରେ ଆକୁ ଫ୍ରାଏ କରିଦେଲି। ଫ୍ରାଏ କରିସାରିଲା ପରେ ରସୁଣ ଅଦାର ପେଷ୍ଟ ବନେଇଥିଲି, ତାକୁ ଦେଇଦେଲି। ଭଲରେ ଭାବରେ ତାକୁ କଷିଦେଲି। ଦେଖନ୍ତୁ ତ, ଆକୁ ଜମା ଛାଡ଼ିବେନି, ଆକୁ କଷିବେ। ଯାହା ଲାଗିଥିଲା ତାକୁ ବି ଧୋଇ ଧୋଇ ଦେଇଦେଲି। କାହିଁକି ନଷ୍ଟ କରିବେ ଯେ, କୁହନ୍ତୁ ତ? ଏଇଟା ହେଉଛି, କଷିବାଟା ହେଉଛି ମେନ୍ ଟାଇମ୍। ମସଲାଟା ଯେମିତି ପୋଡ଼ିବନି କି କଞ୍ଚା ରହିବନି। ମସଲାଟା ବହୁତ ଭଲ ଭାବରେ କଷି ହେଇଗଲେ, ଆଃ, ତରକାରୀର ତ ଟେଷ୍ଟ ସେଇଠୁ ହିଁ ଆସିଲା। ଦେଖନ୍ତୁ କଲର୍ କେମିତି ଆସିଗଲା। ମସଲା ଏବେ ତେଲ ଛାଡ଼ିଦେଲାଣି। ବହୁତ ସୁନ୍ଦର। ଟିକେ ଲୁଣ ଏଇଠି ମୁଁ ପକେଇଦେଲି। ତାପରେ ମ୍ୟାରିନେଟ୍ ରଖିଥିବା, କରିକି ରଖିଥିବା ମଟନ୍କୁ ଏଠି ଢାଳିଦେଲି। ଏଇଠି ଆପଣ ଟାସ୍କ ଷ୍ଟାର୍ଟ ହେଇଯାଉଛି ସାଙ୍ଗମାନେ। ଏଇ ଗୋଳେଇବାଟା ଯେଉଁ କଷ୍ଟ। ମୁଁ ପ୍ରେସରରେ ବିଲକୁଲ ସିଝାଏନି। ଯଦି ଟାଇମ୍ ନଥିବ, ଆପଣ ପ୍ରେସରରେ ସିଟି ଦେଇକି ବନେଇ ପାରିବେ। କିନ୍ତୁ ଏମିତି କଷି କଷି ବନେଇଲେ ଯେଉଁ ଟେଷ୍ଟ ଆସିବ, ଓହୋ! ଟେଷ୍ଟ ଏନହାନ୍ସ ପାଇଁ ସେଥିରେ ଆପଣ ପକେଇ ଦେଇପାରିବେ କସ୍ତୁରୀ ମେଥି ପତ୍ର। ଦେଖନ୍ତୁ, ତାକୁ ପକେଇ ଦେଇ ଭଲ ଭାବରେ ଗୋଳେଇ ଦେଲି। ଆହା, ଏଇଟା ଆସୁଛି ନା, ସେ ମଟନ୍ରୁ ହିଁ ପାଣିଟା ଆସୁଛି। ଏଇ ପାଣିଟା ଶୁଖିଲା ଯାଏଁ ଆମକୁ ଭଲ ଭାବରେ କଷିବାକୁ ପଡ଼ିବ। ପାଣି ଶୁଖିଲା ବେଳକୁ ତ ମଟନ୍ ହେଇଯାଇଥିବ। ଆଉ ଯଦି ନ ହେଇଥିବ, ଆପଣ ଗରମ ପାଣି କରିକି ସାଇଡ଼ରେ ରଖିଥିବେ। ଦଉଥିବେ, ଇଆଡ଼େ କଷୁଥିବେ, ଦଉଥିବେ, ଆଡ଼େ କଷୁଥିବେ। ଆଃ, ଯେଉଁ କଲର୍! କୌଣସି କଲର୍ ଦେବାକୁ ପଡ଼ିବନି, ବହୁତ ବଢ଼ିଆ କଲର୍ ହେଇକି ବାହାରିବ। ମଟନ୍ ଯେହେତୁ ଆଳୁ ତ ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ କଞ୍ଚା ଆଳୁ ପଛରେ ପକାଏ। ବିନା ଫ୍ରାଏଡ଼୍ ବାଲା କଞ୍ଚା ଆଳୁ ଦେଇ କରନ୍ତୁ ନା, ଦେଖିବେ ତାର ଟେଷ୍ଟ କେତେ ବଢ଼ିଆ ଆସିଯିବ। ଦେଖନ୍ତୁ କେମିତି କଲର୍ ଆସିଲାଣି। ଆହା, ଏଇ ମଟନ୍ କଷାକୁ ଚକୁଳି ପିଠା ବହୁତ ବଢ଼ିଆ ଲାଗିବ ଭାଇ। ଦେଖନ୍ତୁ କେମିତି କଲର୍ ଆସିଗଲାଣି, କି ବାସ୍ନା! ସେ ବାସ୍ନାଟା ମୁଁ ଆପଣଙ୍କ ପାଖକୁ ପଠେଇ ଦେଇପାରନ୍ତି। ଆପଣ ଥରୁଟିଏ ମୁଁ ବତେଇଥିବା ରେସିପିରେ କରନ୍ତୁ ନା, ଦେଖିବେ ଆପଣ ଆଙ୍ଗୁଳି ଚାଟିଯିବେ। ଏତେ ପ୍ରଶଂସା ଆପଣଙ୍କ ଘର ଲୋକ ଏବଂ ଖାଉଥିବା ଲୋକମାନେ କରିବେ, ଆପଣ ଭୁଲି ପାରିବେନି। ସତରେ ବହୁତ ବଢ଼ିଆ। ଘରେ ଥିବା ଜିନିଷରେ ଆମେ ମଟନ୍ ବହୁତ ବଢ଼ିଆ ଭାବରେ ବନେଇ ପାରିବା। କୌଣସି ପ୍ରକାର ଏକ୍ସେସ୍ ଜିନିଷ ପକେଇ, ଏଥିରେ ଆପଣ ଚାହିଁଲେ ମଟନ୍ ମସଲା, ଚିକେନ୍ ମସଲା ସେଇ ମସଲା କଷିଲା ବେଳେ ଦେଇପାରିବେ, ନହେଲେ ନାହିଁ ଝୋଳରେ ମଧ୍ୟ ପକେଇ ଦେଇପାରିବେ। ସତରେ ବହୁତ ବଢ଼ିଆ ହେଇକି ବାହାରିଲା। ଦେଖନ୍ତୁ କି ବାସ୍ନା, କି ଟେଷ୍ଟ! ଆଜି ବନେଇଛି ଉଷୁନା ଭାତ, ଚକୁଳି ପିଠା, ମଟନ୍, ସାଲାଡ଼। ମୁଁ ଲାଷ୍ଟ ମୁହଁ ମିଠା କରିବା ପାଇଁ ମିଠା, ସେଟା ମୁଁ ବନେଇନି। କେମିତି କଣ ଦେଖିବା ହେଇଛି ଏମାନେ ଟିକେ କଣ ଖାଇକି କହୁଛନ୍ତି। କୁହ ତ। ବଢିଆ ହେଇଛି। ଜ୍ୟୋତି କହିବ। ମୋର ମାନେ କଳ୍ପନା କରିହଉନି, କଣ କହିବି, କୋଉ ପ୍ରକାର ହେଇଛି ସେଟା କଳ୍ପନା ବାହାରେ। ଯିଏ ଭିଡିଓ ଦେଖୁଥିବେ, ସିଏ କହିବେ ଆଉ କଣ ହେଇଛି। ଆଉ ଚକୁଳି? ଟେଷ୍ଟ କଲୁ କହ। ବହୁତ ବଢିଆ ହେଇଛି ଚକୁଳି। ମଟନ ଟା କେମିତି ହେଇଛି? ମଟନ ଟା ବେଷ୍ଟ ପୁରା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଟନଟା କରନ୍ତୁ। ମୁଁ ଅଲଗା ବତେଇଥିବା ପ୍ରକାର ଯୋଉଟା ହେଇଛି, ଅଗଲା ପ୍ରକାର। ହିସାବରେ କରନ୍ତୁ ନା, ଦେଖିବେ କେତେ ଟେଷ୍ଟ। ବହୁତ ବଢ଼ିଆ ବନେଇ ପାରିବେ ଆପଣ। ଟ୍ରାଏ କରନ୍ତୁ ନା।